ଆଜି ଯେତେବେଳେ ବସି ମୁଁ ବାଇସେପ୍ ଦେଖୁଥିଲି ଟୋଟାଲି ସୁତାଇ ବି ବଢିନି। ଏତେ ୱାର୍କଆଉଟ ଏତେ ଏକ୍ସରସାଇଜ କରୁଛି କିଛି ହଉନି। ତୁ ଭାବିଲୁ କି ଯାଇକି ଯାଉଛି ଦିଆରେ ଅଣ୍ଡା ଖାଇବି। ସୁଇଟର ଟା ଗଳେଇ ଦେଲି। ବାହାରେ ଯୋଉ ଥଣ୍ଡା ପଡୁଛି ତମେ ତ ଜାଣିଥିବ। ଆଜି ବି ଏମିତି ବେଳା ଖରାପ। ଭାଗ୍ୟରେ ଗାଡି ବି ନାହିଁ ଯିବା ପାଇଁ। ଲାଷ୍ଟକୁ ଚାଲି ଚାଲି ଯିବାକୁ ପଇଲା। ହଁ ହଉ ଯାହା ହଉ ଗୋଟେ ପଟୁ ଏକ୍ସରସାଇଜ ତ ହେଇଗଲା। ଅଣ୍ଡା ବି ବାହାରେ ଏତେ ଜୋର ପଡୁନଥିଲା। ମୁଁ ଯେମିତି ଆସି ଅଣ୍ଡା ଦୋକାନରେ ପହଞ୍ଚିଛି ମୁଁ କହିଲି ଭାଇ ତମର ଦିଟା ଅଣ୍ଡା ଦେଲ। ଭାଇ କହିଲେ କଣ ମୋ ଦିଟା ଅଣ୍ଡା ତମକୁ ଦେବି। ମୁଁ କହିଲି ନାଇଁ ନା ତମେ ସିଝେଇଛ ଯୋଉ ଦିଟା ଅଣ୍ଡା ସେଇ ଦିଟା ଅଣ୍ଡା ଦିଅ। ଭାଇ କହିଲେ ହଉ ଠିକ ଅଛି ତମେ ବସ ମୁଁ ତମକୁ ସାଙ୍ଗେ ସାଙ୍ଗେ ଦଉଛି। ତା ଭିତରେ କଣ ହେଇଛି ନା ଆମର ଗୁଣ୍ଡା ପଳେଇ ଆଇଲେ। ଛୋଟ କୁଜି ଗୁଣ୍ଡା ଦେଖନ୍ତୁ। ହଁ ଭାଇ ମୋର କଣ ଅଛି ଭାଇ ସେ ବାଡା ବାଡି ହୁଅନ୍ତୁ କି ମାଡ ଗୋଳି ହୁଅନ୍ତୁ ମୁଁ ମୋର ଅଣ୍ଡା ଖାଇ ମୋର ବାଟ ବାଟେ ପଳେଇଲି। ସିଏ ଜାଣିନାହାନ୍ତି ବୋଧେ ମୁଁ ଜିମ୍ ଯାଉଛି। ମୁଁ ଚାହିଁଥିଲେ ସେଇଠି ତାକୁ ବାଡେଇ ଦେଇଥାନ୍ତି। ଛାଡ ଛାଡ।